Welcome to our channel. ମାର୍ଚ୍ଚ 20 2023 ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପଖାଳ ଦିବସରେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ଦହି ପଖାଳ ଭାରି ବଢ଼ିଆ। ଆମର ଦହି ପଖାଳ ହୋଇଛି, ଦହି ଏଇ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ମିକ୍ସଚର ହୋଇଛି, ବାଇଗଣ ଚିପ୍ସ ହୋଇଛି, ଆଳୁ ପୋଟଳ ଭଜା ହେଇଛି, କଲରା ଆଳୁ ଚିପ୍ସ ହେଇଛି, ଆଳୁ ବାଇଗଣ ଭର୍ତ୍ତା ହେଇଛି, ଛୁଇଁ ଭଜା ହେଇଛି, ଆଳୁ ଚିପ୍ସ ହେଇଛି, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ। ଆମ ଓଡ଼ିଆର ବରିଷ୍ଠ ଆହାର ହେଉଛି ପଖାଳ, ଆଉ ଲେମ୍ବୁ, ଲଙ୍କା, ଲୁଣ, ପିଆଜ ଭାରି ବଢ଼ିଆ। ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।